ସମ୍ପର୍କ ତାହାକୁ ହିଁ କୁହାଯାଏ, ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ। ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ। ଏପରି ସମ୍ପର୍କ ସବୁବେଳେ ସ୍ଥାୟୀ ରହିଥାଏ। ସମୟଠାରୁ ବେଶୀ ସେହି ସମ୍ପର୍କକୁ ଧ୍ୟାନ ଦିଅନ୍ତୁ, ଯେଉଁ ସମ୍ପର୍କ ଆପଣଙ୍କର ଖରାପ ସମୟରେ ସାଥିରେ ଥିବ। ଯେପରି ନଖ ବଢ଼ିଗଲେ ସମସ୍ତେ ନଖକୁ କାଟିଥାନ୍ତି, ଆଙ୍ଗୁଳିକୁ ନୁହେଁ, ଠିକ୍ ସେହିପରି ଯଦି ମନରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଖୋଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ହେଲେ କେବେ ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ଶୁଣା କଥାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ସତ ଅପେକ୍ଷା ମିଛର ପ୍ରଚାର ଖୁବ୍ ଶୀଘ୍ର ହୋଇଥାଏ। ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ବାନ୍ଧି ରଖିଲେ ଦୂରତ୍ୱ ସୃଷ୍ଟି ହୁଏ। କିନ୍ତୁ ସବୁ ଭୁଲି କ୍ଷମା କରିଦେଲେ ସମ୍ପର୍କ ପୂର୍ବ ଭଳି ସ୍ଥାୟୀ ରହେ।